111 dit-il. ଝାରପଡ଼ା ଓ ପେଲାଗଛିଆ ତାଙ୍କର ପିଲାମାନଙ୍କୁ ପୁରା ପ୍ରସ୍ତୁତ କରି ରଖନ୍ତୁ। ଶେଷ ଲିଗ୍ ମ୍ୟାଚ୍ ଗୋଲ ହୋଇଯାଇଛି। ପ୍ରଥମ ସଟ୍ଟି ଗୋଲ ଦୁଇ ନମ୍ବର ତାର କଣ ନରିଶର ଆଠ ନମ୍ବର ଗୋଲ ଦେଇଛନ୍ତି। ସାଇନିଂର ଦୁଇ ନମ୍ବର ଆସିଛନ୍ତି ସୁଟିଂ ନେବା ପାଇଁ। ପେନାଲ୍ଟି କିକ୍ର ଚମତ୍କାର ଚମତ୍କାର ସଟ୍, ନିଶ୍ଚିତ ଭାବରେ ଗୋଲକିପର ବୁଝିପାରିନଥିଲେ। 2-2 ନରିଶ ସୁଟିଂ ନେବା ପାଇଁ ଆସିଛି, ଏଥିସହିତ ଫୁସିଲ ହୋଇଛି। ନିଶ୍ଚିତ ଭାବରେ ଏକ ବାର୍ରେ ବାଜି ଗୋଲ ହୋଇଯାଇଛି। ରକେଟ୍ ସଟ୍ ମାରିଛନ୍ତି, ଏଥିସହିତ ସମାନ ସମାନ। ବର୍ତ୍ତମାନ ସୁଦ୍ଧା ସାଇନିଂ ସଟ୍ ଯୋଉ ତିନୋଟି ମାରିଛନ୍ତି ରୋମାଞ୍ଚକ ସଟ୍। ମନୋଜ ମୋତି ଆସିଛନ୍ତି ଗୋଲକିପିଂ କରିବା ପାଇଁ, ନିଶ୍ଚିତ ଭାବରେ କଣ କରିପାରୁଛନ୍ତି। ନିଶ୍ଚିତ ଭାବରେ ସ୍ମୃତି ବଲକୁ ରୋକି ଦେଇଛନ୍ତି, ଆଗୁଆ କରିଦେଇଛନ୍ତି ଗୋଟାଏ ଗୋଲରେ। ସହିତ ଗୋଲ ଗୋଲକି କିଛି ବୁଝିପାରିନଥିଲେ। ଏଇ ସଟ୍ଟିକୁ ଯେତେ ଶୀଘ୍ର ହୁସିଲ ମାରିଛନ୍ତି ସେତେ ଶୀଘ୍ର ସୁଟିଂ କରିଛନ୍ତି। ଗୋଲକି ବୁଝିପାରିଲେନି, ଗୋଲ ବି ଭାବିଲେ ବୋଧେ ପଛେଇକି ଯାଇକି ଆସି ମାରିବେ, କିନ୍ତୁ ସେ ସେଇଠି ସଟ୍ ଆକିନା ମାରିଦେଲେ ଗୋଲ। ଏଇଠିକି ଯଦି ରୋକିଦେବେ ତାହେଲେ ୱିନ୍ ହେଇଯିବ। ଗୋଲ ଗୋଲ ହେଇଛି।
এবি মধ্যে বলে যে এটি সহিত শাইনিং ক্লব কার উইন করে যাইছি। রোমাঞ্চক পেনাল্টি কিক মারিছিলে সবু যাক, কেই কাহাকু কম মারি নাহান্তি। এথিরে ম্যান